ओजेई टॉपर पिंकी नारायणी को सहायतार हाथ बढ़ाइले विकास फाउंडेशन सभानेत्री मृदुला ठाकुर प्रधान एने एक संवर्धना कार्यक्रम अनुष्ठित होता बेले पाठ पढ़ापाई आर्थिक अनटन दे गति करुवा पिंकी नारायणी को सहायतार हाथ बढ़ाई श्रीमती प्रधान श्रीमती प्रधान निर्देश क्रमे प्रतिनिधि भाव कार्तिकेश्वर साहू तालचेरे देउद बेड़ा तेल साहि पिंकी राणी को संबर्धित करते विकास फाउंडेशन पक्षर प्रदत्त अर्थराशि प्रदान करिछंती पिंकी नारायणी को पाठ पढ़ा निम्ते आगामी दुई वर्ष पर्यंत संपूर्ण सहयोगर हाथ बढ़ाइबा को श्रीमती प्रधान प्रतिश्रुति ओडिशा जुग्म परीक्षा बा ओजे 2021 लेटरल एंट्री डिप्लोमा रे टॉपर होइछंती पिंकी नारायणी साहू ମୁଁ ଡିପ୍ଲୋମା 2017 ପାସ୍ କଲା ପରେ 3 ବର୍ଷ ଘରେ ବସିଥିଲି ଗୋଟେ ବର୍ଷ ଆପ୍ରେଣ୍ଟିସ୍ କରିଥିଲି କିନ୍ତୁ ତାପରେ ଘରେ ବସିଥିଲି ଆର୍ଥିକ ଯେଉଁ ଆର୍ଥିକ ପ୍ରୋବ୍ଲେମ୍ ଯେଉଁ ପଢ଼ିପାରିନଥିଲି ଏବେ ଓ ଜେଇ ଦେଲା ପରେ ମୋର ରାଙ୍କ ଭଲ ଥିବାରୁ ମ୍ୟାଡ଼ାମ୍ଙ୍କୁ କିଛି ସାହାଯ୍ୟ ମାଗିଥିଲି ପଢ଼ିବା ପାଇଁ ସେ ସାହାଯ୍ୟ କରିଥିବାରୁ ଏବେ ମୁଁ ପଢ଼ିପାରିବି ସେଥିପାଇଁ ମ୍ୟାଡ଼ାମ୍ଙ୍କୁ ବହୁତ ବହୁତ ଧନ୍ୟବାଦ ମନ୍ତ୍ରୀ ଯିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ସହଧର୍ମିଣୀ ଶ୍ରୀମନ୍ତ୍ରୀ ମୃଦୁଳା ଠାକୁର ପ୍ରଧାନ ସେ ଆଜି ଏଇ ପିଙ୍କି ରାଣୀ ସାହୁକୁ ଏକ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଦେଇଛନ୍ତି ଏବଂ ଏହାର କିଛି ମୁଦ୍ଦା ଆଜି ପ୍ରତିଫଳିତ ହୋଇଛି ସେ ଆର୍ଥିକ ସହାୟତା କିଛି ପ୍ରଦାନ କରିଛନ୍ତି ସେ ବି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଯେଉଁ 2-3 ବର୍ଷ ସେ ପାଠ ପଢ଼ିବେ ତାହାର ସମସ୍ତ ଖର୍ଚ୍ଚ ବହନ କରିବାକୁ ସେ ପ୍ରସ୍ତୁତ ଅଛନ୍ତି